ଗୋଡ଼ ଭଲ କରି ମୋଡୁନୁ। ହଉ ଠିକ ଅଛି ମୋଡି ଦଉଛି। ମୋ ଗୋଡ଼ ଅରେ ତତେ ଗୋଡ଼ ମୋଡ଼ିବାକୁ କହିଥିଲି ମାନେ ଚିପିବାକୁ କହିଥିଲି, ଜୋରରେ ମୋଡ଼ି ଦେବାକୁ ନୁହଁ। ଆଲୋ ବୋଉଲୋ, ସେଇ କଥାଟା ଭଲ କରି ବୁଝେଇକି କହିଲନି। ହଉ ଏଥର ଭଲରେ ମୋଡି ଦଉଛି। ଆଉ ଦରକାର ନାହିଁ, ଯା ପଳା ଏଠୁ। ଯାଇକି କୋଉଠି ଶିକାର ମିଳିବ ଦେଖ। ମୁଁ ଶିକାର ଖୋଜିବି ଆଉ ତମେ ମାଦଳ ଦଳ ଖାଲି ଖାଇବ। କଣ କହିଲୁ? ନାଇଁ କିଛି ନାଇଁ, ଯାଉଛି ଶିକାର ଖୋଜିବାକୁ। ଆରେ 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 ତାକୁ କାଇଁ ପଠେଇଦେଲୁ? ମୋ ପିଠିଟା ଟିକେ ଦରଜ ହଉଥିଲା, ଟିକେ ଦଳି ଦେଇଥାନ୍ତା। ଏଠିକି ଆସୁନୁ, ମୁଁ ଗୁଡେଇ ଗୁଡେଇ ଏମିତି ମୋଡି ଦେବି ଯେ ତୋ ଦରଜ ପୁରା ଛାଡିଯିବ। ନାଇଁ ଥାଉ, ତୁ ଗୁଡେ ହେଲେ ମୁଁ ଆଉ ବଞ୍ଚିବିଟି। ଦେଖୁନ ବୁଢାକୁ, ମୋ ମାଂସ ଖାଇବାକୁ ଭାରି ଲୋଭ। ସେଦିନ ମୋ ଶିକାର ଛଡେଇ ମତେ ହଇରାଣ କରିଥିଲେ, ଆଜି ଏମାନଙ୍କ ଉପରେ ପ୍ରତିଶୋଧ ନେବି। ଅସୁରଟି ପୁଣି ଆସିଗଲା। ମାମୁଁ, ମଉସା, ଅଜା, ମତେ ବଞ୍ଚାଅ ବଞ୍ଚାଅ। ଆରେ ଏ ବିଲୁଆର କଣ ହେଲା? ଏମିତି କଣ ଡାକୁଛି? କଣ କହିଲୁ? ଚାଲ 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 ଦେଖିବା। ଗୋଟେ ଧରା ପଡିଲା, ଆଉ ତିନିଟା ରହିଲ। ଏ ଅସୁରୁଣୀ ବୋଧେ ଆମ ଉପରେ ରାଗ ରଖିକି ଆସିଛି। ଏ ବୁଢୀ, ଛାଡ ଛାଡ ତାକୁ, ନହେଲେ ମୋ ଦାନ୍ତରେ ତତେ ଚୋବେଇ ଦେବି। ତୁ ବୋଧେ ମୋ ଶକ୍ତି ଜାଣିନୁ, ଦେଖ ମୁଁ କଣ କରୁଛି। ଆବେ ଇଏ କଣ ଛାଟି ଦେଲା? କଣ ହେଲା? ହଁ, ଇଏ ତ ପଥର ପାଲଟି ଗଲା। ଅସୁରୁଣୀ ବୋଧେ ୟାକୁ ଗୁଣି କରିଦେଲା। ଏବେ କଣ କରିବା? ମାମୁଁ, ମୁତି ଦିଅ ମୁତି ଦିଅ। ଆରେ ତଳେ ନୁହଁ, ମଉସା ଉପରେ ମୁତି ଦିଅ। ବୁଢୀର ଗୁଣି ଆଉ କାମ କରିବନି, ତମେ ବୁଝିପାରୁନ। ଆରେ ମୁଁ ପଥର ପାଲଟି ଯାଇଥିଲି। ବିଲୁଆକୁ ଆଗ ପଥର କରିବାକୁ ପଡିବ। କୁମ୍ଭା, ଯା ବିଲୁଆ ପରେ ମୁତି ଦେ। ହଇରେ ଚୁଗୁଣି ଖିଆ, ତତେ ଦଉଛି ଆଜି। ମଉସା, ବୁଢୀ ଉପରେ ମୁତି ଦିଅ, ତା ମନ୍ତ୍ର ଭାଙ୍ଗିଯିବ। ଆବେ ବାଡ଼ି ପଶା ଚୁଗୁଣି ଖିଆ, ମୋ ମୁହଁରେ ମୁତୁଛୁ। ଆବେ ବାଘା, ଆବେ ବୁଢୀଟା କେଡେ ଅଭଦ୍ରଟା ବେ, ଖାଲି ଭାଷା ଶୋଧୁଛି। ମୁଁ ତାକୁ ଶୋଧିଦେବି କିରେ? ବିଲୁ, ତୁ ଏଥର ମୁତେ। ଏଗୁଡାକ ମୋ ଉପରେ ଆସି ମୁତୁଛନ୍ତି, ମୋ କୁଲାକୁ ବି ଫୋପାଡ଼ି
କହୁନି ଛାଡ଼ିବିନି ତମକୁ ରୁହ। ଏଥର କୁଆଡେ ଯିବୁଲ କାଣି? ମୁଁ ତବେ ସମସ୍ତେ ତା ଉପରେ। बेटी चोद के ଆବେ ମୋ ମୁତ ସରିଗଲା। ମୋର ବି ସରିଗଲା। ତୋର ବି। ଆରେ ମୋର ବି ଆଉ ନାହିଁ।